ଜୟ ଜଗନ୍ନାଥ। କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ଗୁରୁ କିଏ? ଆଜିର ପ୍ରସଙ୍ଗ ହେଉଛି ଦୃଷ୍ଟିଭଙ୍ଗୀ। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଉଦ୍ଧବ ଗୀତାରେ କହୁଛନ୍ତି ଯେ ଆମେ ନିଜେ ନିଜର ହିଁ ଗୁରୁ। ଯଦି ଆଇନାଟି ସଫା ହୋଇନଥାଏ, ତାହେଲେ ଆଇନାରେ ଆମ ମୁହଁଟି ଅସୁନ୍ଦର ଦିଶେ। ଆମେ ଭାବୁ ଆମ ମୁହଁ ଖରାପ, ତେଣୁ ଖରାପ ଦିଶୁଛି, କିନ୍ତୁ ପ୍ରକୃତରେ ଦୋଷ ହେଉଛି ଆଇନାର। ସେହିପରି ସଂସାର ଖରାପ ନୁହଁ, ଆମ ମନ ଭିତରେ ଥିବା ବିକାର, କ୍ରୋଧ, ହିଂସା, ଲୋଭ ଯୋଗୁଁ ଆମକୁ ସଂସାରଟି କଷ୍ଟଦାୟକ ଲାଗେ। ଆଜିର ସମାଜରେ ମଣିଷ ନିଜ କଷ୍ଟ ପାଇଁ, ନିଜ ଦୁଃଖ ପାଇଁ ଅନ୍ୟକୁ ଦାୟୀ କରେ। ମୋ ଭାଗ୍ୟ ଖରାପ, ସେ ମୋତେ କଷ୍ଟ ଦେଲା। ତେଣୁ ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁସାରେ ଆମେ ଯଦି ଆମ ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବା, ତାହେଲେ ଦୁନିଆଟି ଆମକୁ ସୁନ୍ଦର ଲାଗିବ। ଆମେ ଯାହା କଷ୍ଟ ପାଉଛେ, ତାହା ଆମ କର୍ମର ଫଳ ଭାବିଲେ ଆମକୁ ଅନ୍ୟ କାହା ପ୍ରତି ଈର୍ଷା ଭାବନା ଆସିବନି।